ଦୁଇଦିନିଆ ରାଷ୍ଟ୍ର ସୁରକ୍ଷା ରଣନୀତି ସମ୍ମିଳନୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରାଜ୍ୟ ପୋଲିସ ମହାନିର୍ଦ୍ଦେଶକମାନଙ୍କୁ ସୀମାବର୍ତ୍ତୀ ଅଞ୍ଚଳରେ ଡେମୋଗ୍ରାଫିରେ ପରିବର୍ତ୍ତନ ସମ୍ପର୍କରେ ଦୃଷ୍ଟି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ ଭାବେ ପଶ୍ଚିମବଙ୍ଗ, ବିହାର ଓ ଝାଡ଼ଖଣ୍ଡରେ ପୋଲିସ ମୁଖ୍ୟମାନଙ୍କୁ ଏ ସମ୍ପର୍କରେ ଦୃଷ୍ଟି ଦେବା ସହ ଏ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବାକୁ କୁହାଯାଇଛି। ଗୃହମନ୍ତ୍ରୀ ଅମିତ ଶାହା ସମ୍ମିଳନୀରେ ସମାପନ ସମାରୋହ କରିଛନ୍ତି ଯେ ରାଷ୍ଟ୍ରୀୟ ନିରାପତ୍ତା ଓ ଦେଶର ଯୁବକମାନଙ୍କର ଭବିଷ୍ୟତକୁ ଅଗ୍ରାଧିକାର ଦିଆଯିବା ଆବଶ୍ୟକ। ଜାମ୍ମୁ କାଶ୍ମୀରରୁ ଆତଙ୍କବାଦୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ନିପାତ କରିବା ସହ ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ସେମାନଙ୍କର ପ୍ରଭାବକୁ ଖୁବ୍ କମ୍ କରିବାକୁ ପଡ଼ିବ। ଆଭ୍ୟନ୍ତରୀଣ ସୁରକ୍ଷା ଉପରେ ଧ୍ୟାନ ଦେବା ସହ ସୀମାବର୍ତ୍ତୀ ଜିଲ୍ଲାମାନଙ୍କରେ ଘଟୁଥିବା ଘଟଣାକୁ ଅନ୍ୟ ରାଜ୍ୟମାନଙ୍କ ସହ ସେୟାର କରିବା ଉପରେ ସେ ଜୋର ଦେଇଛନ୍ତି। ଉତ୍ତରପ୍ରଦେଶ ଓ ଆସାମ ପରି ରାଜ୍ୟରେ ସୀମାନ୍ତ ଅଞ୍ଚଳରେ 2011 ପରଠାରୁ ଅପ୍ରତିତ ଭାବେ ମୁସଲମାନଙ୍କର ଜନସଂଖ୍ୟା ବୃଦ୍ଧି ଘଟୁଛି, ତେଣୁ ଏତେ ମାତ୍ରାରେ ସଂଖ୍ୟା ବୃଦ୍ଧି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ନେପାଳ ଓ ବଙ୍ଗଳାଦେଶ ସୀମାରେ ଥିବା ଭାରତୀୟ ଜିଲ୍ଲାମାନଙ୍କରେ ମଧ୍ୟ ସେହି ସମାନ ସ୍ଥିତି, ତେଣୁ ସୀମା ସୁରକ୍ଷା ବଳର ଅଧିକାରୀ କ୍ଷେତ୍ରକୁ 50 କିମ୍‌ରୁ ବଢ଼ାଇ 100 କିମ୍‌ କରିବାକୁ ଦାବି କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।